ମୋର ତ ସକାଳୁ ମାଛ ଧୂପ ସରିଗଲାଣି, ବେଲେ ପଖାଳ ସାତ ପିସ୍ ମାଛ ଦୁଇଟା କଞ୍ଚା ଲଙ୍କା ଭିତରକୁ ପୁରେଇ ଦେଇକି ମୁଁ ଆଇଛି। ଆଜି ପୁରା ରବା ହେବ ଏମୁଣ୍ଡୁ ସେମୁଣ୍ଡୁ, ମାସେ କାଳେ ଆଇଁଷ ଖିଆ ହେଇନଥାଏ। ପୁରା ହେଉଛି ଆମ ପରମ୍ପରା, ଇଏ ହେଉଛି ଜଗନ୍ନାଥଙ୍କ ପରମ୍ପରା, ଲିଙ୍ଗରାଜଙ୍କ ପରମ୍ପରା। ଆମେ ମାସେ କାଳ ନିଷ୍ଠାରେ ବିନା ଆମିଷ ଖାଇ ଠାକୁର ପୂଜା କରି ହୁଳା ଛାଡ଼ି ପିତୃପୁରୁଷଙ୍କୁ ପୂଜା କରି ଭାରତର ବଣିକ ଯାଇକି ବାହାରେ ରାଜ୍ୟ ଦେଶରେ ବେପାର କରିବେ, ଭାରତର ସର୍ବାଙ୍ଗୀନ ଉନ୍ନତି ହେବ, ଓଡ଼ିଶାର ହେବ, ସେୟା କାମନା କରି ବୁଡ଼ ପକାଇ ଆମେ ଆଜି ମାଛ ମାଂସ କୁକୁଡ଼ା ଅଣ୍ଡା ଯେତେ ପ୍ରକାର ଆମିଷ ପୃଥିବୀରେ ଅଛି ଆଜି ପୁରା ରବା ହେବ ଏମୁଣ୍ଡୁ ସେମୁଣ୍ଡୁ। ମାସେ କାଳେ ଆଇଁଷ ଖିଆ ହେଇନଥାଏ। କେରାଣ୍ଡିଠୁ ଆରମ୍ଭ କରି ଯେମାନେ ତୋଳି କଟିଆ ଭାକୁର ରୋହି ଇଲିଶଠୁ ଆରମ୍ଭ କରି କଙ୍କଡ଼ାଠୁ ଆରମ୍ଭ କରି ଗେଣ୍ଡା ପର୍ଯ୍ୟନ୍ତ ବେଙ୍ଗ ପର୍ଯ୍ୟନ୍ତ ଆଜି ପୁରା ମାସେ ଯେହେତୁ ଖିଆ ହେଇନଥାଏ ଆମେ ସମସ୍ତେ ବ୍ୟାକୁଳ ହୋଇଥାଉ। ପ୍ରାୟ ଧୂପ ସରିଲେ, ମୋର ତ ସକାଳୁ ମାଛ ଧୂପ ସରିଗଲାଣି, ବେଲେ ପଖାଳ ସାତ ପିସ୍ ମାଛ ଦୁଇଟା କଞ୍ଚା ଲଙ୍କା ଭିତରକୁ ପୁରେଇ ଦେଇକି ମୁଁ ଆଇଛି। ଭାକୁର ମାଛ କାରଣ ବେଶୀ କଣ୍ଟା, ଭାକୁର ରୋହି ଗୁଡ଼ାକରେ କଣ୍ଟା ବେଶୀ, ଇଲିଶରେ କଣ୍ଟା, ଭାକୁର ବେଶୀ କଣ୍ଟା ନଥାଏ। ଖରାବେଳେ ଜଟଣୀ ରୋଷେଇ ହେଉଛି, ମଟନ୍ ରହୁଛି, ମାଛ ଭଜା ହେଉଛି, ଯଦି ବଢ଼ିଆ ମଲିଫୁଲିଆ କ୍ଷୀରି ହେଉଛି। ଯଦି ଆପଣମାନେ ଆସିବେ ଜଟଣୀ, ଠିକ୍ ଜଟଣୀ କଂଗ୍ରେସ ଅଫିସ୍, ସେଇଠି ଖାଇବା ପିଇବା ହେଉଛି। ଆଜି ମୋ ସାନ ପୁଅର ଜନ୍ମଦିନ ମନ୍ମଥ ରାଉତଙ୍କର, ସେଇଠି ଗୋଟେ ବିରାଟ ଖାଇବା ପିଇବା ହେଉଛି। ଯେଉଁମାନେ ଆସିବ ଅଭିନନ୍ଦନ, ସଫିସିଏଣ୍ଟ ମଟନ୍, ସଫିସିଏଣ୍ଟ ମାଛ ଭଜା ଦିଆହେବ ମାଛ, ଆଉ ଗୋଟେ ଚୁଙ୍ଗୁଡ଼ା ପକ ଚୁଙ୍ଗୁଡ଼ି ପକାଇକି ସାରୁ ଫାରୁ କଖାରୁ ପୋଇ ଫୋଇ ପକାଇ ଗୋଟେ ଘାଣ୍ଟ ଦିଆହେବ, ଓଉ ଖଟା ଡାଲି ଭାତ ମଲ୍ଲିଫୁଲିଆ କ୍ଷୀରି ଗୋଟେ ଦିଆହେବ। ଯେଉଁମାନେ ଖାଇବ ଆସନ୍ତୁ।